ଏନ୍ତା କରି ଛୁଆମାନଙ୍କୁ ପୁଷ୍ପି ପାରୁନି ଆଜ୍ଞା। ମୁଇଁ କେମିତି କମି କୁଟେ ବି ଯାଇନି ପୁରା ଛୁଆ ପୁରା ଚାଲିକିରି ବି ଏକଲା କେନ୍ତା କରମି। ମୋତେ ସହଯୋଗ କର, ସାହାଯ୍ୟ କର, ମୋ ଦାଦା ମାନଙ୍କୁ ଭାଇ ମାନେ ସାହାଯ୍ୟ କର। ଆପଣମାନେ ସମସ୍ତେ ଜାଣିଥିବେ ଯେନ୍ଟାକି ଆମର ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଆମର ଭାଇଟେ ଦେହାନ୍ତ ହେଇଯାଇଥିଲେ, ତ ତାଙ୍କର ଲାଗି ଆଜ୍ଞା ଆମେ ସମସ୍ତେ ଏଇଟା ତାଙ୍କର ଘରକେ ଯାଉଛୁଁ। ଆମେ କିଛି ଅର୍ଥରାଶି ନେଇକିରି ଓଡ଼ିଶା ଡ୍ରାଇଭର ମହାସଂଘ କେ ଦ୍ୱାରା ମୃତକ ଜତୀଶ କେ ପରିବାର ବାଲକୁ କିଆ ଗିଆ ସହଯୋଗ। ଆପକୋ ବତା ଦେ, ଜତୀଶ କୁ 4 ନଭେମ୍ବର କି ରାତ ଉନକେ ହି ମିତ୍ରୋନେ ପଥର ସେ ମାରକର ଉସକି ହତ୍ୟା କରଦି ଥି। ଦିୱାଲୀ କି ରାତ ନଶେ ମେ ଧୂତ ହୋକର କିସି କାହା ସୁନି ଅର ଟକରାର କେ କାରଣ ଉସପେ ହମଲା କିଆ ଗିଆ ଥା। स्थिति गंभीर होने के कारण जतीश को बुरला रेफर किया गया था, पर एम्बुलेंस के अनुपलब्धि के कारण देरी हो गई और जतीश ने वहीं पे अपना दम तोड़ दिया। जतीश साहू जो कि दास कंस्ट्रक्शन में ड्राइवर के रूप में काम करते थे और ओडिशा ड्राइवर महासंघ के सदस्य भी थे। दास कंस्ट्रक्शन, माँ तारिणी ट्रांसपोर्ट और ओडिशा ड्राइवर महासंघ के द्वारा कुल 50,000 के करीब पैसा जमा किया गया, जिसे आज उनके घर तराई केला में जाकर उनके दोनों बच्चों के नाम पर बैंक में जमा कर दिया गया। जतीश की पत्नी ने सरकार से भी अनुरोध किया है कि सरकार उनकी सहायता करे। ऐसे ही अन्य खबरों के लिए जुड़े रहे हमारे साथ और देखते रहिए वायरल झारसुगुड़ा द वन न्यू ट्रस्ट। ନମସ୍କାର, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ସବୁ ଡ୍ରାଇଭର ଭାଇ ଆଜି ଆସିଛୁ। ଯେନ୍ ଜତୀଶ ଭାଇର ଆମର କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ତାଙ୍କ ନାଁରେ କଲେକ୍ସନ୍ ଚାଲୁଥିଲା ଆମର, ତ କିଛି କ୍ୟାସ୍ ଆକାରରୁ ବି କିଛି ଫୋନ୍ପେ ଆକାରରୁ ବି କଲେକ୍ସନ୍ ଚାଲୁଥିଲା। ତାର୍ ପରେ ଆମର ଯେନ୍ ସେ ଜତୀଶ ଭାଇ ଯେନ୍ କମ୍ପାନୀରେ ଗାଡ଼ି ଚଲାଉଥିଲେ ଦାସ କନଷ୍ଟ୍ରକ୍ସନ୍, ସେଆଡ଼ୁ ବି ତାଙ୍କର ଭାଇମାନେ ଯେନ୍ ତାଙ୍କର ସାଙ୍ଗେ ଗାଡ଼ି ଚଲାଉଥିଲେ ସେ ଭାଇମାନେ ବି କିଛି 500 ଟଙ୍କା ଆକାରରେ କିଛି କଲେକ୍ସନ୍ କରିଛନ୍ ସେମାନେ ବି। ତାର୍ପରେ MT ଟ୍ରାନ୍ସପୋର୍ଟ, ମା ତାରିଣୀ ଟ୍ରାନ୍ସପୋର୍ଟ, ସେମାନେ ବି କିଛି କଲେକ୍ସନ୍ କରିଛନ୍। ତ ସବୁ କଲେକ୍ସନ୍କେ ଆସିକରି ଆଜି ଆମେ ଅଫିସ୍ ଥି ସବୁକେ ମିଶାଲୁ ଗୋଟେ ଜୁଟ କରିକିରି 50,000 ଟଙ୍କା ଆମର ପାଖେ ମୋଟାମୋଟି ପୁରା କଲେକ୍ସନ୍ ଆସିଛେ। ଆର୍ ସେଟା ଆମେ ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ନିଷ୍ପତ୍ତି ନେଇଛୁ ସବୁ ଭାଇମାନେ ମିଶିକରି କି ଇଟା ତାଙ୍କର 2 ଛୁଆ ସେ ଜତୀଶ ଭାଇର, ତ ଆମେ ତାଙ୍କର ଆକାଉଣ୍ଟ କାଣା ଅଛି ଆମେ ଡିଟେଲ୍ସରେ ନେଉଛୁ। ଏମାନଙ୍କର ଆକାଉଣ୍ଟ ଅଛି ବୋଲିକିରି ଜଣାପଡ଼ୁଛେ କି ସୁକନ୍ୟା ଯୋଜନା ବୋଲିକିରି, ତ ଯେନ୍ଟା ହେବା ଆମେ 2 ଛୁଆର ନାଁରେ ଆଜି ଆକାଉଣ୍ଟରେ ଜମା କରମୁ। ପୁରା 50,000 ଟଙ୍କା କଲେକ୍ସନ୍ ହେଇଛେ ଆମର ଜତୀଶ ଭାଇର ନାଁରେ, ତ 2 ଛୁଆଙ୍କର ନାଁରେ ଆମେ 50,000 ଟଙ୍କା ମାନକେ ନେଇକରି ଯାଇକରି ଆମେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରବାରେ ଆମେ ଆଜି ସଭିଏଁ ସହମତ ହେଇଛୁ। आपके ही शहर के मेन रोड से गुजरते वक्त आपकी नजर जरूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका